କାରଣ ଏ ଦୁଇଟା ଯାକ ସରକାର ଦୁର୍ନୀତିଗ୍ରସ୍ତ ସରକାର, ପ୍ରଚୁର ପଇସା ନରେନ୍ଦ୍ର ମୋଦି ଡିଜେଲ ପେଟ୍ରୋଲ ଗ୍ୟାସ ଶିଳ୍ପ ଗୁଡ଼ା ବିକ୍ରି କରି, ଏରୋଡ୍ରମ ଗୁଡ଼ା ବିକ୍ରି କରି, ବନ୍ଦର ଗୁଡ଼ା ବିକ୍ରି କରି, ହୋଟେଲ ଗୁଡ଼ା ବିକ୍ରି କରି ପ୍ରଚୁର ପଇସା ଉପାର୍ଜନ କରୁଛନ୍ତି। ମୂଲ୍ୟବାନ ମାଇନିଂ ବିକ୍ରି କରି ତା ନଈତଳେ 3,500 କୋଟି ଟଙ୍କାରେ ସେ କରିଥାନ୍ତେ ଅଫିସ, ଘର ଭଡ଼ା ଦେଇପାରୁନଥାନ୍ତେ ଯେଉଁ ବିଜେପି ଅଫିସ। କିଛି ହେବନି, କେହି କାହିଁକି ଏଇନା 9 ମାସ ଅଛି, ଏ 9 ମାସରେ ପ୍ରଚୁର ପଇସା କମେଇବ ନରେନ୍ଦ୍ର ମୋଦି ସରକାର, ଏମ୍ଏଲ୍ଏ ମାନେ ମନ୍ତ୍ରୀମାନେ ସମସ୍ତମାନେ କମେଇବାରେ ଆସିଛନ୍ତି। ବିଜେଡ଼ି ଜମା ଭାଙ୍ଗିବନି, ତାର କ'ଣ କ୍ଷତି ଅଛି, ତାର ସଂଗଠନ ଅଛି, ପଇସା ଅଛି, ଯେତେବେଳେ ଚାହିଁବ ହବ। ବରଂ ଏ 9 ମାସ କାହିଁକି ସେ ମୁଖ୍ୟମନ୍ତ୍ରୀ ନ ରହିବ, ରୋଜଗାର ନ କରିବ, ଖର୍ଚ୍ଚ କାହିଁ କରିବ, ଏ 9 ମାସରେ ପୁରା ରମ୍ପାରମ୍ପି କରିବେ ସେମାନେ। ତେଣୁ କେହି ଭାଙ୍ଗିବା ମମୁଡ଼ିରେ ନାହାନ୍ତି, ଖାଲି ଗୋଟେ ଧୂଆଁ ମାଡ଼ ଦେଖାଉଛନ୍ତି କଂଗ୍ରେସକୁ ଅନ୍ୟ ଦଳକୁ ଯେ ଆମେ ଭାଙ୍ଗିଦେବୁ, ତୁମେ ରେଡ଼ି ହୁଅ, ଖାଲି ମିଛରେ, କିଛି ନାହିଁ କିଛି ନାହିଁ। ଏ 2 ଦଳ ଯାକ ଖୋଳ କରିବାର ଲାଗିଛନ୍ତି ରାଜ୍ୟକୁ, ଭାରତ ବର୍ଷକୁ, ଦୁର୍ନୀତିର ଗନ୍ତା ଘର ଯୋଡ଼ାଏ ସରକାର, ମୋଦି ସରକାର, ନବୀନ ସରକାର ପ୍ରଚୁର ପଇସା ଉପାର୍ଜନ କରୁଛନ୍ତି। ସେ କେବେ ଭାଙ୍ଗିବେନି, ରେକଗ୍ନିସନ କରିବେନି, ପ୍ରଶ୍ନ ଉଠୁନି, ଖାଲି ଗୋଟେ ଧୂଆଁ ମାଡ଼ ଲୋକକୁ ଜଣାଉଛନ୍ତି ଆମେ ରେକଗ୍ନିସନ କରିଦେବୁ, ଭାଙ୍ଗିଦେବା ପାଇଁ ଆମେ ରେକଗ୍ନିସନ କରିବାର କଥା ତୁମେ କରିଦେବ, କହୁଛ କାହିଁକି, କିଏ ତୁମେ ପଚାରୁଥିଲା ଭାଙ୍ଗିଦେବ ବୋଲି? ତୁମେ ଆମେ ଜାଣିଛୁ ତୁମେ କେବେ ଭାଙ୍ଗିବନି, ମୋଦି କେବେ ଭାଙ୍ଗିବନି, ତା ଗଭର୍ଣ୍ଣମେଣ୍ଟ ନବୀନ ପଟ୍ଟନାୟକ କେବେ ଭାଙ୍ଗିବନି, ପ୍ରଶ୍ନ ଉଠୁନି।